ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ସରିବା ପରେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ କହିଥିଲେ କାଳିଆ ଯୋଜନା ଟଙ୍କା ଦେବେ, ତାହା ତ ସମ୍ପୂର୍ଣ୍ଣ ଭାବେ ଯେଉଁଦିନ ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ, ସେ କାଳିଆ ଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ପଠାଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଖବର ଆସିଛି, ଯେଉଁ କାଳିଆ ଯୋଜନା ଲାଗି ଯାହା ବର୍ତ୍ତମାନ ଯେଉଁ ବ୍ୟୟ ବରାଦ ଥିଲା, ସମ୍ପୂର୍ଣ୍ଣ ଭାବେ ବଢ଼େଇ ଦିଆଯାଇଛି। ବର୍ତ୍ତମାନ ପୁଣି ଅଧିକରୁ ଅଧିକ କୃଷକ ପରିବାରକୁ ଏହାର ବେନିଫିଟ୍ ମିଳିପାରିବେ। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତି, ଆପଣ ଟୋଟାଲ ଜାଣିପାରିବେ। ଚ୍ୟାନେଲକୁ କରିନାହାନ୍ତି ସବସ୍କ୍ରାଇବ୍, ସର୍ବପ୍ରଥମେ କରିଦିଅନ୍ତୁ ସବସ୍କ୍ରାଇବ୍, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଯେଉଁ କାଳିଆ ଯୋଜନାରେ କେତେ ଲକ୍ଷ ଚାଷୀ ବର୍ତ୍ତମାନ ପୁଣି ଉପକୃତ ହେବେ। ସମ୍ପୂର୍ଣ୍ଣ ଦେଖିବାକୁ ଗଲେ 32,34,000 ଚାଷୀ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଉପକୃତ ହେବେ କାଳିଆ ଯୋଜନାରେ। ଯାହା ବର୍ତ୍ତମାନ ଆପଣଙ୍କୁ କହିଦେଉଛି ସମ୍ପୂର୍ଣ୍ଣ ଡିଟେଲ୍ସ ଯେଉଁ ଖବର, ଯେଉଁ ବର୍ତ୍ତମାନ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାଳିଆ ଯୋଜନାରେ ବର୍ତ୍ତମାନ 3234 କୋଟି ଟଙ୍କା ବ୍ୟୟ ବରାଦ ବଢ଼ାଯାଇଛି କାଳିଆ ଯୋଜନାରେ। ସମ୍ପୂର୍ଣ୍ଣ ଭାବେ ଯେଉଁ ପ୍ରଥମ ଯେଉଁ ଯେଉଁ ବ୍ୟୟ ବଜେଟ୍ ଥିଲା, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ 3234 କୋଟି ଟଙ୍କା ବ୍ୟୟ ବରାଦ ବଢ଼ାଯାଇଛି, ଯାହାଫଳରେ 32,34,000 କୃଷକ ପରିବାରକୁ ସମ୍ପୂର୍ଣ୍ଣ ଭାବେ ସିଧାସଳଖ ବେନିଫିଟ୍ ଆଉ ଥରେ ପାଇପାରିବେ। ସମ୍ପୂର୍ଣ୍ଣ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେମାନେ ପୁଣି ଯେଉଁ 32,34,000 କୃଷକ ପରିବାର ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ସେମାନେ ଅନ୍ତର୍ଭୁକ୍ତ ହୋଇପାରିବେ। ସମ୍ପୂର୍ଣ୍ଣ ଭାବେ କହିଦେଉଛି, ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନାରେ କେତେ ଲକ୍ଷ ଚାଷୀକୁ ସମ୍ପୂର୍ଣ୍ଣ ଭାବେ ବେନିଫିଟ୍ ପାଇପାରିବେ। ଦେଖନ୍ତୁ, 25 ଲକ୍ଷ ଭୂମିହୀନ ଚାଷୀ ଏଥିରେ ବେନିଫିଟ୍ ପାଇବେ ଅର୍ 75 ଲକ୍ଷ କୃଷକକୁ ଏଥିରେ ବେନିଫିଟ୍ ମିଳିବ। 75 ଲକ୍ଷ ଯେଉଁ କୃଷକ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଏଥିରେ ବେନିଫିଟ୍ ମିଳିବ। 25 ଲକ୍ଷ ଭୂମିହୀନ ଚାଷୀଙ୍କୁ ଏହା ଟଙ୍କା ମିଳିବ। 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀକୁ ସମ୍ପୂର୍ଣ୍ଣ ଭାବେ ଯେଉଁ ମିଳିବ। ଟୋଟାଲ କାଉଣ୍ଟ କଲେ 75 ଲକ୍ଷ କୃଷକ ପରିବାର ଏଥିରେ ବେନିଫିଟ୍ ପାଇପାରିବେ, ଯାହା ଓଡ଼ିଶା ସରକାରଙ୍କର ବହୁତ ବଡ଼ ଯୋଜନା, ଯାହା କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁମାନଙ୍କର ଟଙ୍କା ମିଳିନି କାଳିଆ ଯୋଜନାରେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଯିବ। କିଛି ଆପଣ ଅସୁବିଧାରେ ପଡ଼ିବେ ନାହିଁ। ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ବିଧିବଦ୍ଧ ଭାବେ, ଯେଉଁମାନେ ପ୍ରତ୍ୟେକ କୃଷକ ପରିବାରକୁ ଏହା ବେନିଫିଟ୍ ମିଳିବ, ଯାହା ବ୍ୟୟ ବରାଦ ବଢ଼ାଯାଇ 3234 କୋଟି ଟଙ୍କା ପୁଣି ବଢ଼ାଯାଇଛି କାଳିଆ ଯୋଜନା ଟଙ୍କା। ଯଦି ଆପଣଟି ଇନଫର୍ମେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ପୁଣି ଦେଖାଇବି ନେକ୍ସଟ ଭିଡ଼ିଓରେ। ପୁଣି ପିଏମ୍ କିଷାନ ଯୋଜନା ବିଷୟରେ କିଛି ବି ଅପଡେଟ୍ ପାଇବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ପିଏମ୍ କିଷାନ ଯୋଜନା ବିଷୟରେ ସବୁ ଡିଟେଲ୍ସ ପାଇପାରିବେ। ସେତେବେଳେ ଆପଣ ନିଜର କେ ଆନନ୍ତୁ, ଦୁନିଆ କେ ଆନନ୍ତୁ। ମୁଁ ପୁଣି ବି ଦେଖାହେବି ନେକ୍ସଟ ଭିଡ଼ିଓ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।